ଦଶମ ସ୍କନ୍ଦ ଦ୍ୱାରିକା ଲୀଳା ଅଷ୍ଟସପ୍ତତିତମ ଅଧ୍ୟାୟ। ଶ୍ରୀ ଶୁକବାଚ କବଲନ୍ତି ରାୟ ଶୁଣ ରିପୁ ସଂହାରି ନାରାୟଣ ଶ୍ରୀ ଗୁହାରେ ବନମାଳୀ ଜରା ନିରୋଧ ସ୍ଥାନେ ମିଳି ଜରା ନିରୋଧ ଦୁଃଖ ସହି ଯେତେ ନୃପତି ଥିଲେ ରହି ଶୁଣ ହେ ଅଭିମନ୍ୟୁ ସୁତ ବିଚାରୀ ରାଜା ଜୟ କୃତ ଲୀଳାଏ ଜିଣି ରାଜଯୁତ ଦିଗ ବିଜୟ ନରନାଥ ଏ ବନ୍ଧନ କରି ଅଛି ବଳେ ସର୍ବ ନୃପତି ଏକା ବେଳେ ମଳିନ ବସ୍ତ୍ର ପରିଧାନ କ୍ଷୁଧାର୍ତେ ଦୁଃଖିତ ବଦନ ଏ ତୃଷାରେ କମ୍ପଇ ଶରୀର ବନ୍ଦୀ ଭୁବନ ଅନ୍ଧକାର ଶ୍ରୀ ଚର୍ମରେ ଅବଶେଷ ସୁଜନ ତୁଲେ ଅସମ୍ଭାସ ତାରକୁ ଚାହାନ୍ତି ନିରୋଳି ବିଜୟ କଲେ ବନମାଳୀ ପୂର୍ବ ପର୍ବତେ ରବି ଯେନେ କିରଣ ପ୍ରକାଶେ ଗଗନେ ଶରୀର ଶ୍ୟାମ ଘନ ପ୍ରାୟ ପୀତ ବସନ ଜନମୋଏ ବସ୍ତ୍ର ଚିହ୍ନ ହୃଦେ ସାଜେ ରତ୍ନ ମେଖଳା କଟି ବାଜେ ଆଜାନୁଲମ୍ବେ ଚାରି କର ଶଙ୍ଖ କମଳ ଚକ୍ରଧର ପଦ୍ମ ପ୍ରଭାବ ପ୍ରାୟ ହୋଇ ରଙ୍ଗ ନୟନ ବିରାଜୋଇ ସୁନ୍ଦର ଶ୍ରୀମୁଖ ମଙ୍ଗଳ ଶ୍ରବଣେ ମକର କୁଣ୍ଡଳ ହାର କିରୀଟ ରତ୍ନମୟେ କରେ କଙ୍କଣ ଜନମୟେ ହେ ବିରାଜେ ରତ୍ନମଣି ରବି କିରଣ ପ୍ରାୟ ଜାଣି ଦେ ଲମ୍ବଇ ବନମାଳ ମୋହନ ମଦନ ଗୋପାଳ ଦେଖି ସକଳ ନୃପମଣି ଅମୃତ ନିଧି ପ୍ରାୟ ଜାଣି ଯିବା ପ୍ରାୟ ଚକ୍ଷୁ ପାତ୍ରେ ଯିବା କେଲେ ଉଛନ୍ତି ଗାତ୍ରେ ଆଘ୍ରାଣ କରି ନାସାରନ୍ଦେ ହୃଦେ ବିଡ଼ିଲେ ବାହୁ ବନ୍ଦେ ମନ୍ତ ଭାବେ ନୃପବର ମିଳିଲେ କୃଷ୍ଣର ପୟର କିରୀଟ ସହିତରେ କରି ପ୍ରଣାମ କରି ପାଦେ ଧରି ଲଭିଲେ କୃଷ୍ଣ ଦର୍ଶନ ତୋଷ ହୋଇଲେ ନୃପଗଣ କରି ଅଞ୍ଜଳି ଶିରେ ଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ ସନ୍ନ ଜନ ଦୁଃଖ ହର ଆରତ ଜନକୁ ନିସ୍ତାର ଅଭୟ ପୁରୁଷ ଉତ୍ତମ ଶରଣ ଜନକ ଜୀବନ ତୋର ସଂସାର ଅଧମୁଖେ ଆମ୍ଭେ ରମିଲୁ ଅତି ଦୁଃଖେ ଓ ନାଥ ତୋର ମହିମା ଆମ୍ଭେ ନ ଜାଣୁ ଗୁଣ ସୀମା ତୋହର ଗତି ଚକ୍ରଧର ନ ଜାଣେ ଶିବ ବେଦବର ଏ ଦୁର୍ଲଭ ମାୟା ଏ ସଂସାର ଶୁଣ କହିବୁ ତୋ ଆଗର ଯେ ମଗଧ ଜରାସନ୍ଧ ଆମ୍ଭର ତୁଲେ କରି ଦ୍ୱନ୍ଦ୍ୱ ତୋହର ଅନୁଗ୍ରହେ ହରି ଆମ୍ଭକୁ ବଳେ ବନ୍ଦୀ କରି ହୋଇଲା ଧରି ଏ ପର୍ବତେ ତୋ ରୂପ ଦେଖିବାର ଅର୍ଥେ ଏ ଆମ୍ଭ ରାଜ୍ୟ ଭ୍ରଷ୍ଟ କଲା ଯେଣୁ ତୋହର ଆଜ୍ଞା ଥିଲା ଏ ରାଜ୍ୟ ଅର୍ଥେ ମତ ହୋଇ ତାହାର ଶ୍ରେୟ ଲାଭ ନାହିଁ ତୋର ମାୟାରେ ହୋଇ ମତ ମାୟା ସମ୍ପଦେ ହୋଇ ଯୁକ୍ତ ଜ୍ଞାନ ଅର୍ଥେ ହୋଇ ଭୋଳ ମୃଗ ତୃଷ୍ଣାକୁ ମଣି ଜଳ ଏ ନିବିଡ଼ ମାୟାର ବିଚାର ବସ୍ତୁ ବସ୍ତୁର ବ୍ୟବହାର ବେ ସକଳ ଶୂନ୍ୟ ଦେହେ ଶ୍ରୀମଦେ ନଷ୍ଟ ବୁଦ୍ଧି ମୋଏ ଏ ଭୂମି ଜିଣିବାର ଆସେ ଘୋର କଷଣ ରଣ ପାଶେ ଭୂମି ଏକ ଆରେ କରି ପୁପଣେ ପରଜା ନାସି ଅବିଚ୍ଛନ୍ନେ ଅତି ନିର୍ଦୟ ମତି କଲୁ ତୋର ସେବା ପାଶୋରିଲୁ କଟେ ନ ଦେଖୁ ମରଣ ବୁଦ୍ଧିଟି ମଦ କରଷଣ ପୁଣି କାଳ ରୂପେ ହରି ବଳେ ହରିଲୁ ଆମ୍ଭ ଶିରି ପୁଣି ତୋର ଅନୁଗ୍ରହ ଆମ୍ଭର ଗଲା ଦୁଷ୍ଟ ମୋହ ଏବେ ସମସ୍ତେ ତୋ ଶରଣ ପଶିଲୁ ଅଭୟ ଚରଣ ମୃଗ ତୃଷ୍ଣା ପ୍ରାୟ ରାଜ୍ୟ ଏଣେ ଆମ୍ଭର ନାହିଁ କାର୍ଯ୍ୟ ଦ୍ରଜଳର ବିନ୍ଦୁ ପ୍ରାୟ ନିତ୍ୟ ଚଞ୍ଚଳ ଆମ୍ଭ କାଏ ବରଗର ମୂଳ ଭୂମି ନିତ୍ୟ ନିତ୍ୟ ପଥ ଶ୍ରମୀ ଏଣେ ଆମ୍ଭର ନାହିଁ କାର୍ଯ୍ୟ ଶୁଣିମା ପ୍ରଭୁ ଦେବରାଜ ଦେ କର୍ମ ସଙ୍ଗ ମେଳେ ଚର୍ମ ଲୋଚନ କ୍ରିୟା ଫଳେ ଏଣେ ଆମ୍ଭର କାର୍ଯ୍ୟ ନାହିଁ ଏମନ୍ତ ଆଜ୍ଞା ଦିଅ ତୁଇ ପ୍ରଣତ ଜନ କ୍ଲେଶର ନମୋ ଗୋବିନ୍ଦ ଦାମୋଦର ଏମନ୍ତେ ପ୍ରଭୁ ଚକ୍ରପାଣି ରାଜାଙ୍କ ସ୍ତୁତି ବାକ୍ୟ ଶୁଣି ଶରଣ କରୁଣା ସାଗର କୋମଳ ବଚନ ଗଭୀର ରାଜାଙ୍କ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମ ରାଶି ଭର ଭକତି ନିଶ୍ଚଳେ ହେଉ ମୋହର ପାଦ ତଳେ ହସି ବୋଇଲେ ଭଗବାନ ଏ ମୋର ନିର୍ଣ୍ଣୟ ବଚନ ବର ଶୁଣି ସତ୍ୟବାଣୀ ମୁହିଁ ସନ୍ତୋଷ ହେଲି ଜାଣି ମନୁଷ୍ୟ ମଧେ ଥାଇ ଯେତେ ସମ୍ପଦ ଐଶ୍ୱର୍ଯ୍ୟ ଯୁକ୍ତେ ସର୍ବ ଯେ ବହନ୍ତି ମନରେ ନିଶ୍ଚୟ ମୁଁ ନାଶ ହି ତାହାରେ ସହସ୍ରାର୍ଜୁନ ନାମେ ରାଜା ନୂପନ ହୁସ ବଡ଼ ତେଜା ଗନୁପତି ଶ୍ରୁତ ଭେନ ନାରକାସୁର ଦଶାନନ ହେ ବେଦ ଦେବଦାନବ କୂଳେ ଜାତ ଥିଲେ ଯେ ଐଶ୍ୱର୍ଯ୍ୟ ଯୁକ୍ତ ତାହାକୁ କରି ନାନା ଭ୍ରଷ୍ଟ ତେଣୁ ହୋଇଲେ ବୁଦ୍ଧି ନଷ୍ଟ ବେ ସକଳେ ଜାଣି ଏ ଦେହ ମିଥ୍ୟା ପ୍ରାୟ ମଣି ଯଜ୍ଞ ପୂଜିବ ମୋ ଚରଣ ପାଳିବ ନିଜ ପ୍ରଜାଗଣ
हे धर्मे से विभो रात्र दिने निज संपत्ति सावधाने दुर्गति विभव विमुखे जन्मे संचित दुख सुखे गत आगत बभु भव कर्म कारण हानि लाभ हे गहने तुम्बे थाई मोर चरणे चित्त देई माया संसारे पड़ी भ्रम केवे नहु तुम्ब मन ଏବେ ଓ ମୋହ ଆମ୍ବ ଯେତେ ନ ଲାଗୁ ତୁମ୍ବ ସୁଧ ଚିତେ ନିରତେ ହେଉ ଆତ୍ମଜ୍ଞାନ ନିଶ୍ଚଳ ଚିତେ ମୋତେ ଧ୍ୟାନ ପିତ୍ର କରି ଧର୍ମ ପଥେ ପଶିବ ମୋର ଦେହ ଅନ୍ତେ କହନ୍ତି ବ୍ୟାସଙ୍କର ସୁତ ଏବେ ଓ ଚୂଣ ପରୀକ୍ଷିତ କତ ବନ୍ଧୁ ଭଗବାନ ରାଜାଙ୍କୁ କହି ତତ୍ତ୍ୱ ଜ୍ଞାନ ତାହାଙ୍କ ଅଭିଷେକ ଅର୍ଥେ ନାରୀ ପୁରୁଷ ସତେ ସତେ ମାଜଣା ସାରି ସର୍ବରାଜା ଗୋବିନ୍ଦ କରାଇଲେ ପୂଜା ଜରାସନ୍ଧର ପୁତ୍ର ହସ୍ତେ ଭାବେ ଗୋବିନ୍ଦ ଅନୁମତେ ରାଜ ଉଚିତେ ଅଳଙ୍କାର ପୁଷ୍ପ ଚନ୍ଦନ ବସ୍ତ୍ର ସାର ରତ୍ନ ମୁକୁଟ ଶିରେ ଖଞ୍ଜି ଉତ୍ତମ ଅନ୍ନ ଜଳ ଭୁଞ୍ଜି ନାନା ପ୍ରକାରେ ରାଜ୍ୟ ଭୋଗ ତାମ୍ବୁଳ ଆଦି ଯେତେ ଯୋଗ କର୍ଣ୍ଣେ କୁଣ୍ଡଳ ସମସରି ହାର କେଉର ହୃଦେ ଭରି ବନ୍ଧନ ଦୁଃଖ ପାର ହୋଇ କିବା ଉପମା ଦେବୀ ମୁଇଁ ବରଷା କାଳ ଅନ୍ତେ ଯେନେ ଗ୍ରହେ ବିରାଜନ୍ତି ଗଗନେ ବସାଇ ରତ୍ନମୟ ଜାନେ ଗୋବିନ୍ଦ କୋମଳ ବଚନେ ବୋଇଲେ ନିଜ ପୁରେ ଜୀବ ଯଜ୍ଞର ନିମନ୍ତେ ଆସିବ ମନ୍ତ କୃଷ୍ଣ ପରସାଦେ ରାଜାଏ ଚଳିଲେ ଆନନ୍ଦେ କୃଷ୍ଣର ପାଦେ ଦେଇ ମନ ଗଲେ ଯେ ଯାହାର ଭୁବନ ଭୀମ ଅର୍ଜୁନ ବନମାଳି ଇନ୍ଦ୍ରପ୍ରସ୍ଥରେ ଯାଇ ମିଳି ହରସ କରି ବନ୍ଧୁ ଜନେ ମିଳିଲେ ରାଜାଙ୍କ ଭୁବନେ କଳଜନକ ମନେ ଦୁଃଖ ସୁଖେ ନିବେଶୀ ପଦ୍ମମୁଖ ଇନ୍ଦ୍ରପ୍ରସ୍ଥରେ ରାଜାଗଣ ଶୁଣିଲେ ମାଗଧ ମରଣ ନିଶ୍ଚିନ୍ତେ ଧର୍ମ ସୁତ କାର୍ଯ୍ୟ ସୁଖେ ସ୍ଥାପିଲେ ଦେବରାଜ ହରସେ ଧର୍ମକ କୁମର ସଙ୍ଗ ତେବେ ନିଶୋଦର ବନ୍ଧୁ ବାନ୍ଧବ ପ୍ରଜାଜନ କୃଷ୍ଣ ଫେଡ଼ିଲେ ଅଭିମାନ ଭୀମ ଅର୍ଜୁନ ନାରାୟଣ ବନ୍ଦିଲେ ରାଜାର ଚରଣ ମତେ ଜରା ନାଶ ଗଲା ସକଳ କହେ ନନ୍ଦ ବଳା ବସିଲେ ଧର୍ମ ସୁତ ପାଶେ ଶୁଣି ନୃପତି ମନ ତୋଷେ ହରସେ ଲୋମ ତନୁ ଫୁଟେ ବାକ୍ୟ ନସ୍ଫୁରେ କଣ୍ଠ ତଟେ ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସହିତାं वयसिक्यं दशमस्कन्धे जरासन्धवधो राजमुख्यणे नाम अष्टसप्ततितमोऽध्यायः बोलानन्दे कवार हरि हरि बोल।